ବିଶାଖାପାଟଣା କୋତୁଆବାଲାସା କୋରାପୁଟ କିରୁଣ୍ଡଲ ରେଳପଥରେ ରେଳ ଚଳାଚଳ ବାଧାପ୍ରାପ୍ତ। କୋତୁଆବାଲାସା ନିକଟରେ ରେଳ ଧାରଣା ଉପରେ ପାହାଡ଼ରୁ ପଥର ଖସିବାରୁ ରେଳ ଚଳାଚଳ ବନ୍ଦ ରହିଛି। ତେବେ ବୋରାଘୁଲାଉ ଓ କର୍କାୱାଲାସା ମଧ୍ୟରେ ରେଳ ଧାରଣାରେ ପଥର ପଡ଼ିଥିବା ରେଳ ବିଭାଗ ସୂଚନା ଦେଇଛି। ଫଳରେ ସମ୍ପୃକ୍ତ ରେଳପଥରେ 4ଟି ଟ୍ରେନ୍ ବାତିଲ ସହ ରାତ୍ରିକାଳୀନ ଏକ୍ସପ୍ରେସ୍କୁ ରାୟଗଡ଼ା ଦେଇ ପରିବର୍ତ୍ତନ କରାଯାଇଛି। ତେବେ ରେଳ ଟ୍ରାକ୍କୁ ପଥର କାଢ଼ିବା ପାଇଁ ସ୍ପେଶାଲ ଟିମ୍ ଯାଇଥିବା ସୂଚନା ଦେଇଛନ୍ତି ରେଳ ବିଭାଗ ବରିଷ୍ଠ କମର୍ସିଆଲ ମ୍ୟାନେଜର।